ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆପଣମାନେ ଭଲ ଅଛନ୍ତି ତ? ମୁଁ ବି ଭଲ ଅଛି। ଏ ସକାଳୁ ସକାଳୁ ଯାଉଛେ ପଟାଘାଟକୁ। ପଟାଘାଟରେ କ'ଣ କେତେ ମାଛ ପଡ଼ିଛି ଦେଖିବା। ଆଉ ଏଇ ଯେଉଁ ଦୃଶ୍ୟ ଦେଖାଯାଉଛି, ଏ ଧାନ ଗଛରେ ଯିବା, ସକାଳୁ ଯିବାଟା ବହୁତ କଷ୍ଟ। ପୁରା ଏକାଥେ ଦେହ ହାତ ଓଦା ହେଇଯାଉଛି। ଆଉ ଆଜି ଡ୍ୟୁଟି ବି ଯାଇନି, ଛୁଟିରେ ଅଛେ, ସେଥିପାଇଁ ପଟାଘାଟ ଯାଉଛେ। ଏଇ ନୋଟା ଦେଖୁନ୍ ନା, ପଟାଘାଟ ଯିବେ କିନ୍ତୁ ନୋଟା। ପଟାଘାଟରେ କ'ଣ କେତେ ମାଛ ପଡ଼ିଛି ନା ପଡ଼ିନି ଦେଖିବା ପହଞ୍ଚିଗଲେ। ଆଉ ଅଳ୍ପ ସମୟ ପହଞ୍ଚିଗଲେ ଘାଟକୁ, ଆଉ ଦେଖିବା ମାଛ। ହଁ, ଅଳ୍ପ ଦୁଇଟା ମାଛ ପଡ଼ିଛି। ଆଉ ଆପଣମାନେ ତ ଜାଣିପାରୁଥିବେ କେମିତି ମୌସମ ଅଛି। ପୁରା ପାଗ କୁହୁଡ଼ି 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 କୁହୁଡ଼ି, ପାଗ ପୁରା କୁହୁଡ଼ି କୁହୁଡ଼ି ହେଇଛି। ଆଉ ହଉ, ଚାଲ ଦେଖିବା କେତେ କ'ଣ ମାଛ ପଡ଼ିଛି, ତାପରେ ଯାହା ହବ। ଏତେ ଥଣ୍ଡା, ଏତେ ଥଣ୍ଡାରେ ପଟାକୁ ଆସିଲି, ପୁରା ଦେଖିଲି ଦୁଇ ଚାରିଟା ମାଛ ପଡ଼ିଛି। କିଏ କ'ଣ ନେଇଯାଇଛି ନା କ'ଣ? ଦୁଇ ଚାରିଟା ମାଛ ପଡ଼ିଛି। ଆଉ ଏ ପଟାକୁ ଆସୁଛନ୍ତି ଲୋକମାନେ, ସବୁ ମାଛ ନେଇଯାଉଛନ୍। ଖାଲି ଆସିକିରି ଯାହା ହଇରାଣ ହେବା। ହଉ ସାଙ୍ଗମାନେ, ବହୁତ ଥଣ୍ଡା ଲାଗୁଛି, ପାଣିରେ ଯାଉଛି, ରହୁଛି। ହେଁ, ଜୟ ଜଗନ୍ନାଥ।